अरुण देवों वियोग में बिरला टायर्स एम्प्लॉयज एंड वर्कर्स यूनियन पक्ष शोक सभा श्री देवों वियोग बालेश्वर समेत समग्र ओडिशा पर अपूरणीय क्षति होती शोक सभा मत प्रकाश बिरला टायर्स एम्प्लॉयज एंड वर्कर्स यूनियन पक्ष ओडिशार अन्यतम विशिष्ट श्रमिक नेता दक्ष राजनैतिक तथा बालेश्वर पूर्वतन विधायक अरुण देवों वियोग एक शोक सभा अनुष्ठित स्वर्गत देवों बासभवन आयोजित एक श्रद्धांजलि कार्यक्रम में संगठन उपदेष्टा आलोक कुमार दास सभापतित्व करते संगठन संपादक शरद कुमार दास कार्यकारी सभापति भोलानाथ बेहरा उपसभापति पीतांबर महापात्र और चित्तरंजन बेहरा सांगठनिक संपादक चित्तरंजन दत्त पूर्वतन विधायक सुदर्शन जेना वरिष्ठ सांबादिक रंजन बाग विष्णु प्रसाद महांती रंजन प्रधान वंशीधर पंडा प्रमुख एथिरे जोगदे स्वर्गत देवों सांगठनिक दक्षता राजनैतिक जीवनधारा और जनसेवा संपर्क स्मृतिचारण करते बालेश्वर विधायक भाव पांच थर विधानसभा निर्वाचित होता एक विचक्षण राजनीतिज्ञ संकीर्ण राजनीति सर्वदा ऊर्धरे रहते से सर्वदा जड़े साधारण लोकों भी जीवन बिताऊ निकट को कौन कार्यपाई सब् दल लोकों अबाध प्रवेश वक्ता शोक सभा प्रकाश कर ସେତେବେଳେ ଯେତେ ଦାଦା ଗୋଟେ ଚାଳଘର ଥାଏ ସେ ବସିଥିଲେ ଏବଂ ତାଙ୍କୁ ଘେରି ସବୁ ଲୋକ ଥାନ୍ତି ଯେ ରାସ୍ତା ସାରା ସାଇକେଲ ମୋଟରସାଇକେଲ ନଥିଲା ସାଇକେଲ ଭର୍ତ୍ତି ସେଠୁ ସେତେବେଳେ ଆମ ବାପା ଯେଉଁ କରିଥାନ୍ତି ତା ପରବର୍ତ୍ତୀ ସମୟରେ ଆମ ବାପାଙ୍କ ପାଖରେ ଏତେ ଲୋକ ଥାନ୍ତି ଏଠି କାହିଁକି ଏତେ ଲୋକ ହଁ ସେଠୁ ମୁଁ ତାଙ୍କୁ ପ୍ରତିଦିନ ଜିଲ୍ଲା ସ୍କୁଲ ଗଲାବେଳେ ସେ ଆସିକି ଏଠି ଅନେଇଦେଇକି ଯେମିତି କ'ଣ ସେ ଘେର ଭିତରେ ସେ ବସିଥିଲେ ଖାଲି ଦୁଆର ମଛ ମଛ କଳା ଗୋଟେ ବସ୍ତୁ ମୁଁ ରେଗୁଲାର ଏମିତି ଆସି ଆସିକି ତାଙ୍କ ସହିତ ସଂସ୍ପର୍ଶରେ ଆସିଲି ଆସ୍ତେ ଆସ୍ତେ ପଞ୍ଚାଅଶୀ ମସିହା ବେଳକୁ ମୁଁ ତାଙ୍କ ନିର୍ବାଚନ କାମ କରିବା ଆରମ୍ଭ କଲି ଏବଂ ସେଦିନଠୁ ଆଜି ପର୍ଯ୍ୟନ୍ତ ତାଙ୍କ ସାଥିରେ ଅଛି ଏବଂ ତାଙ୍କ ମୋତେ ସେ ସବୁବେଳେ ଡାଇରେକ୍ଟ ପଲିଟିକ୍ସରେ ଇନଭଲ୍ଭ କରିଥାନ୍ତି ଲୋକ ରାଜନୀତିରେ ମୋତେ ସେଟା ସାଙ୍ଗଠନିକ ଦାୟିତ୍ୱ ଯୁବଜେପିରେ ଥିଲେ ଅଜିତର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଜିଲ୍ଲା ସଭାପତି ତାପରେ ଆମେ ଏନ୍ସିପିକୁ ଆସିଲୁ ଏନ୍ସିପିରୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ମୋତେ ଜିଲ୍ଲା ସଭାପତି ଦେଇଥିଲେ ତାପରେ ମୁଁ ବିଜୁ ବାବୁଙ୍କ ସହିତ ଆମେ ଜନତା ଦଳ ଥିଲୁ ସେ ତ ଅଲଗା କଥା ଏବଂ ଦୀର୍ଘ ଦିନର ସମ୍ପର୍କ ଭିତରେ ମୁଁ ତାଙ୍କଠାରୁ ବହୁତ କଥା ଶିଖିଛି ଶୁଣିଛି ଜାଣିଛି ରଜନଙ୍କୁ କଥା କହୁଥିଲେ ଏବଂ ଯେତେବେଳେ ଶତ୍ରୁକୁ ସେ ଘେରନ୍ତି ବିଭିନ୍ନ ଆଡ଼ୁ ତାକୁ ଘେରିଦିଏ ଏବଂ ତାକୁ ପରାଜୟ କରିବା ପାଇଁ ନାଚାର କରିଦେବେ ଏବେ ପ୍ରେସ୍ ବାଟେ ଘେରିଦେବେ ସିଆଡ଼େ ଭୁବନେଶ୍ୱରରୁ ସେକ୍ରେଟେରିଏଟ୍ ଲେବୁଲରୁ ତାକୁ ଘେରିବେ ପଲିଟିକାଲି ଘେରିଦେବେ ଏଇ ମନୀଷ ବର୍ମା କଥା ଯୋଉଟା କହୁଛନ୍ତି ଜଣେ ସର୍ବଦଳୀୟ ନେତା ଭାବେ ବାଲେଶ୍ୱରର ବିକାଶ ଦିଗରେ ସେ ସବୁବେଳେ ଚିନ୍ତା କରିଆସୁଥିଲେ ତାଙ୍କ ବିୟୋଗରେ କେବଳ ବାଲେଶ୍ୱର ଜିଲ୍ଲା ନୁହେଁ ବରଂ ଓଡ଼ିଶା ପାଇଁ ଅପୂରଣୀୟ କ୍ଷତି ଘଟିଲା ବୋଲି ଏହି ଶୋକ ସଭାରେ ମତ ପ୍ରକାଶ ପାଇଥିଲା 1986-87 ମସିହା ପରଠୁ ସେ ଏମ୍ଏଲ୍ଏ ନଥିଲେ କିନ୍ତୁ ତାଙ୍କ ନାଁଟା ମୁଁ ଶୁଣିଥିଲି ମୋ ଛାତ୍ର ଆମ ବାଲେଶ୍ୱର ଜିଲ୍ଲାର କୋଣ ଅନୁକୂଳରୁ ସୁଦୂର ଭୋଗରାଇ ଚନ୍ଦନଶୋରଠୁ ଆରମ୍ଭ କରି ଆଦୁରପଡ଼ାଠୁ ଆରମ୍ଭ କରି ବାଲେଶ୍ୱର ଅଭିଭକ୍ତ ଚାନ୍ଦବାଲି ସବୁଆଡ଼େ ସେ ମୋଟରସାଇକେଲ ଯାଇଛନ୍ତି ବୁଲେଟ୍ରେ ଯାଇଛନ୍ତି ମୋତେ କୁହନ୍ତି ତାଙ୍କ ଗାଡ଼ିରେ ଯେତେବେଳେ ମୁଁ ଯାଏ ସେ ତାଙ୍କ ହିଷ୍ଟ୍ରି ସବୁ କୁହନ୍ତି ଚାନ୍ଦବାଲି କଥା କୁହନ୍ତି ମହନ୍ତ କଥା କୁହନ୍ତି ଭଣ୍ଡାରୀ ପୋଖରୀ କଥା କୁହନ୍ତି ଯେଉଁ ସବୁଆଡ଼େ ଏବଂ ଏ ସମସ୍ତ କହିବା ତାତ୍ପର୍ଯ୍ୟ ହେଉଛି ଯେ ଯିଏ ପାଞ୍ଚ ପାଞ୍ଚ ଥର ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି ଏବଂ ବିଧାନସଭାରେ ଯେତେବେଳେ ଆଲୋଚନା ହୁଏ ସେତେବେଳେ ତାଙ୍କର ତର୍କ ଶୁଣିବା ପାଇଁ ବିଧାନସଭା ସ୍ତବ୍ଧ ହୋଇଯାଏ ଭିଜିଟର ଗ୍ୟାଲେରୀ ଏବଂ ଅଫିସର ଗ୍ୟାଲେରୀ ଏବଂ ତାକୁ ବାଲେଶ୍ୱର ବିଧାନସଭାର ଟାଇଗର ବୋଲି କହୁଥିଲେ ପ୍ରାରମ୍ଭରେ ତାଙ୍କ ଫଟୋଚିତ୍ରରେ ପୁଷ୍ପ ଅର୍ପଣ ଓ ନିରବ ପ୍ରାର୍ଥନା ସହ ଦିବଂଗତ ଆତ୍ମାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା ବିରଳା ଟାୟାର୍ସ ଏମ୍ପ୍ଲୟିଜ୍ ଆଣ୍ଡ ୱାର୍କର୍ସ ୟୁନିୟନ୍ର କର୍ମକର୍ତ୍ତା ତଥା ସଦସ୍ୟଙ୍କ ସମେତ ସହରର ବହୁ ବିଶିଷ୍ଟ ବ୍ୟକ୍ତି ଏହି ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ